ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆମର ଟ୍ରାକ୍ କେମିତି ସବୁ ଜଏଣ୍ଟ ହୁଏ, ରେଳ ଧାରଣା, ସେଇ ଭିଡ଼ିଓ ଆଜି ଦେଖେଇବି ଆପଣମାନଙ୍କୁ। ଆଉ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖିଲା ପରେ କହିବେ କେମିତି କ'ଣ ହେବ ହେଉଛି, କମେଣ୍ଟରେ ଜଣେଇବେ। ଆଉ ଆମର ସବୁ ସାମାନ ସବୁ ଆସିଲାଣି ଭାରି। ଏପଟେ କଟିଂ ବି ଚାଲିଗଲାଣି, ରେଳ କଟିଂ ଚାଲିଛି ଏପଟେ। ଆଉ ବାକି ଯାହା ସାମାନ ସବୁ ଆଣିକି ପହଞ୍ଚେଇ ଦେଲେଣି। ସବୁ ସାମାନ ଆଣିକି ପହଞ୍ଚେଇକି ସାଇଡ଼୍ କରି ରଖି ଦେଉଛନ୍ତି। ସାମାନ ରଖି ସାରିଲା ପରେ ତାଙ୍କର ବି ଅଲଗା ବହୁତ କାମ ଅଛି। ସାମାନ ସବୁ ସାଇଡ଼୍ କରି ରଖିଦେଲେ, ପୁଣି ଟ୍ରଲି ନେଇକି ପଳେଇଲେ। ଏପଟେ ଯାଇକି ରେଲ୍ ଧରିକି ପଳେଇ ଆସିଲେଣି। ଯେଉଁ ଲାଇନ୍ଟା ଖରାପ ହେଇଯିବ, ଯେଉଁ ପିସ୍ ନେଇକି ଆସିଗଲା ବର୍ତ୍ତମାନ। ରେଲ୍ କୁକୁଡ଼ା ପିସ୍, ସେଇଟାକୁ ଚେଞ୍ଜ କାଢ଼ିକି ଆଉ ଗୋଟେ ନୂଆ ସେଇ ଜାଗାରେ ଲାଗିବ। ସେ ନୂଆ ଲଗେଇ ସାରିଲା ପରେ ସେ ତାପରେ ଟ୍ରାକ୍ଟାକୁ ୱେଲ୍ଡିଂ ହେଇ ଜଏଣ୍ଟ ହେବ। ଆଉ ସେଇଟା କେମିତି ୱେଲ୍ଡିଂ ହେଉଛି, ଆପଣମାନଙ୍କୁ ପୁରା ଦେଖେଇବି। ଏଠି ପୁରା ମାପ ଦେଇ ଦେଉଛନ୍ତି କେଉଁ ଜାଗାରେ ହୋଲ୍ ହେବ। ହୋଲ୍ ହେଲା ପରେ ଆମର ସେଠି ପ୍ରୋଟେକ୍ସନ୍ ବନ୍ଧା ହୁଏ। ଆଉ ଏପଟେ ପଟି ବି ଖୋଲା ଚାଲିଛି, ସବୁ ସାମାନ ବି ବୁହା ସରିଲାଣି। ଏପଟେ ଟ୍ରାକ୍ରେ ବି କଟିଂ ହେଲାଣି। ରନିଂ ଲାଇନ୍ ଯେଉଁଥିରେ ଗାଡ଼ି ଯାଉଛି, ସେଥିରେ କଟିଂ ହେଲାଣି। ଏପଟେ ଆମର ମଶା ପୁରା ମାଟି ଭଲରେ ମିଶାଇ ଦେଉଛନ୍ତି। ମାଟିଟା କେଉଁଠି ଲାଗେ ଆପଣ ଆଗକୁ ଲେଖିବେ। ତା ବାଲି ମାଟି ଗୋଟେ ରହୁଛି, ସେଥିରେ କେମିକାଲ ବଥା ମିଶୁଛି। ଆଉ ସମସ୍ତେ ତ ସବୁ ଗୋଟେ କାମରେ ଲାଗି ଯାଇଛନ୍ତି, ସବୁଗୁଡ଼ା ବି ମଶା ମିଶାଉଛନ୍ତି। ସେପଟେ ସମସ୍ତେ ଆମର ପଟି ଖୋଲିଲେଣି। ଆଉ ଏପଟେ ଡିସ୍କ ଚେଞ୍ଜ ହେଲା, କଟିଂ ଚାଲିଲା ଟ୍ରାକ୍ରେ, ଡିସ୍କ ଚେଞ୍ଜ ହେଲା। ସାଙ୍ଗେ ସାଙ୍ଗେ ଡିସ୍କ ସରିଗଲା, ପୁଣି ନୂଆ ଡିସ୍କ ଲାଗିଲା। ନୂଆ ଡିସ୍କ ଲାଗିଲା ପରେ ପୁଣି କଟିଂ ଆରମ୍ଭ ହେଇଯିବ। କଟିଂ ଆରମ୍ଭ ହେଇଗଲାଣି ପାଖାପାଖି, କଟିଂ ପାଖାପାଖି ଶେଷ ହେଇଗଲାଣି। ବର୍ତ୍ତମାନ ଲାଇନିଂ ଚାଲିଛି, ପୁରା ଲେବୁଲ୍ ଅନୁସାରେ ରହିକି ୱେଲ୍ଡିଂ ହେବ। ଆଉ ଏପଟେ ବି କଟିଂ ଚାଲିଛି। କଟିଂ ପାଞ୍ଚ ଛଅଟା କଟିଂ ହେବାର ଅଛି। ସବୁଆଡ଼େ ବୁଲେଇ ବୁଲେଇ କଟିଂ ହେଉଛି, କଟିଂ ଚାଲିଛି। ଲାଇନିଂ ସରିଯାଇଛି, ସବୁ କାମ ସରିଯାଇଛି। ବର୍ତ୍ତମାନ ବ୍ଲକ୍ ଦେଇଦେଇଛି, ଗାଡ଼ି ଘଣ୍ଟାଟେ ପାଇଁ ବନ୍ଦ ହେଇଛି। ବର୍ତ୍ତମାନ ପୁରା ଗାଡ଼ି ଯେଉଁଥିରେ ଯାଉଛି, ସେ ଲାଇନ୍ଟା ପୁରା କାଢ଼ିକି ବାହାରକୁ ଦେଇ ଦିଆହେଉଛି। ଆପଣ ଆଉ ତ ଗାଡ଼ି କେମିତି ଯିବ? ଆମକୁ ଟାଇମ୍ ମିଳେ ମ୍ୟାକ୍ସିମମ୍ ଅଧଘଣ୍ଟା। ଅଧଘଣ୍ଟା ଭିତରେ ଆମେ ତାକୁ କାଢ଼ିବୁ, ପୁଣି ନୂଆ ଲଗେଇବୁ। ଆଉ ସାଙ୍ଗେ ସାଙ୍ଗେ ତାକୁ ଭେଟି ଭେଟି ଯାହା ପଳେଇ ଆସୁଛି, ସାଙ୍ଗେ ସାଙ୍ଗେ କାଢ଼ିକି ତାକୁ ପୁଣି ଲଗେଇ ଦିଆହେଉଛି। ଯେଉଁଟା ଖରାପ ଥିଲା, ଯେଉଁ ପିସ୍ ରେଲ୍ଟା, ସେଇଟା ବାହାରୁ କରାହେଇଗଲା। ବର୍ତ୍ତମାନ ନୂଆ ପିସ୍ ରେଲ୍ ସେ ତା ଜାଗାରେ ପୁଣି ପହଞ୍ଚିଗଲାଣି। କଟା ତ ହେଇଯାଇଥିଲା, ନୂଆ ପିସ୍ ରେଲ୍ ପୁରା ପହଞ୍ଚିଗଲାଣି। ପହଞ୍ଚି ସାରିଲା ପରେ ପୁରା ଟ୍ରାକ୍ରେ ତାକୁ ଲେବୁଲ୍ କରାଯିବ। ଲେବୁଲ୍ କରି ଗ୍ୟାପ୍ ଦିଆହେଉଛି। ଏଇ ଗ୍ୟାପ୍ ଯେଉଁ ରହୁଛି, ଏଥିରେ ଏଇଟା ୱେଲ୍ଡିଂ ହେବ। ୱେଲ୍ଡିଂ ହେଇ ଗ୍ୟାପ୍ ମିଶିବ। ମିନିମମ୍ ପାଖାପାଖି 25ରୁ 30 mm ରୁହେ ଗ୍ୟାପ୍। ସେଇଟା ଗ୍ୟାପ୍ କ୍ଲିଅର୍ ହେଇସାରିଲା ପରେ ଆମର ଏଇଟା ହେବ, ୱେଲ୍ଡିଂ ହେବ। ଏପଟେ ପୁଣି ଲାଇନିଂ ଚାଲ ଆରମ୍ଭ ହୋଇଯାଇଛି। ଲାଇନିଂ ଶେଷ ହେଇଯିବା ପରେ ଲାଇନିଂ ପୁରା ଭଲରେ ହେଉଛି। ଏପଟେ ଚା ଫିଟିଂ ଫିଟିଂ ଚାଲିଛି। ଏପଟେ ଆମର ସବୁ ବାକ୍ସ ବାକ୍ସ ଲାଗିଗଲାଣି। ଏଇଟା ହେଉଛି ଆମର ୱେଲ୍ଡିଂର ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ବାକ୍ସ ସବୁ ଫିଟିଂ ଚାଲିଛି। ଯେଉଁ ଦେଖୁଛନ୍ତି, ମାଟିର ଗୋଟେ ଦିଆହେଉଛି ତା ଭିତରେ, ଯେଉଁ ଗ୍ୟାପ୍ ମଝିରେ। ଆଉ ତାପରେ ଭଲରେ ଲୁହାର କଭର୍ ଦିଆ ହେଇକି, ତାର ଗୋଟେ ବାକ୍ସ ଆସୁଛି, କଭର୍ ଦିଆ ହେଇକି ତା ଉପରେ ମାଟି ଭଲ ଭାବରେ ସେଟ୍ କରାହେଉଛି। ଯେଉଁ ମାଟି ଆପଣ ଦେଖିଥିବେ କିଛି ସମୟ ଆଗରୁ, ସେ ମାଟିକି ଭଲ ଭାବରେ ଗୋଳେଇକି ତାକୁ ଜାମ୍ ଦିଆହେଉଛି। ଯେମିତି ତରଳ ଲୁହା ତା ଦେହରେ ଢଳା ହେବ, ସେ ପୁରା ଲୁହାଟା ପୁରା ତରଳିକି ଢଳା ହେବ, ସେଇଟା ଯେମିତି କିଛି ତଳେ ନ ପଡ଼ିବ। ଆଉ ଏପଟେ ଆମର ବ୍ଲୋଅର୍ ମେସିନ୍ ଷ୍ଟାର୍ଟ ହେଇଗଲାଣି। ବ୍ଲୋଅର୍ ମେସିନ୍ ଆମର ଏଇଟା ପେଟ୍ରୋଲ ଆଉ ପ୍ରେସରରେ ଚାଲୁଛି। ଆଉ ଏଇଟା ଧାରଣାଟାକୁ ଗରମ କରିବାକୁ, ଆଉ ଗରମ କରିଦେଲେ ଲୁହାଟା ଭଲ ଭାବରେ ମିଶିଯିବ। ପୁରା ଗରମ, ଟ୍ରାକ୍ଟା ପୁରା ଗରମ ହେଇକି ହିଟ୍ ହେବ। ଯେମିତି ଆମ କମାରଶାଳରେ ସବୁ ହୁଏ, ସେଇଭଳିଆ ପୁରା ହିଟ୍ ହେବ। ଏ ପାଖାପାଖି 5ରୁ 5.5 ମିନିଟ୍ ହେବ। ହିଟ୍ ହେଲା ପରେ ସେ ପୁରା ହିଟ୍ ହେଇଯାଏ, ତାର ଟାଇମିଂ ଅଛି। ହିଟ୍ ଚାଲିଛି ଭଲ। ସେଇ ତା ଭିତରେ କେଉଁଠି କ'ଣ ଲିକେଜ୍ ରହୁଛି, ତାକୁ ମାଟି ଫାଟି ଭଲ ଟିକେ ମାରି ଦେଉଛନ୍ତି। ବହୁତ ଏଠି ହିଟ୍ ଗରମ ଲାଗେ, ପୁରା ନିଆଁ ରାସ୍ତା ପୁରା ଜୋରସୋରେ ମୋର ଲାଗେ। ଆଉ ଯେଉଁ ଦେଖୁଛନ୍ତି ବାଲ୍ଟି, ସେଥିରେ ଆମର ସବୁ ଲୁହା ଗୁଣ୍ଡ ଅଛି। ଲୁହା ଗୁଣ୍ଡ ବାରୁଦ ମିଶିକି ଅଛି। ଆଉ ଏଇ ଗୁଣ୍ଡକୁ ସବୁ ପଶିବ। ନିଆଁ ଲଗେଇଦେବା, ଏଇ ଆମର ଲଗେଇଦେଲେ। ଦୂରକୁ ଟିକେ ପଳେଇଲୁ, କାରଣ ନିଆଁ ଛିଟକିବ। ଆଉ ସେ ବାରୁଦ ନିଆଁ ସବୁ ଲାଗିଗଲାଣି। ଏ ଯେଉଁ ନିଆଁଟା ଲାଗିଲା, ତା ଦେହରେ ସବୁ ଲୁହା ଗୁଣ୍ଡ ଅଛି, ଯେଉଁ ତରଳି ଯିବ। ତରଳି ଗଲାଣି। ତରଳି ସାରିଲା ପରେ ଭିତରେ ବର୍ତ୍ତମାନ ଯେଉଁ ଟ୍ରାକ୍ରେ ଯେଉଁ ଗ୍ୟାପ୍ ଥିଲା, ଆପଣ ଦେଖିଥିବେ କିଛି ସମୟ ଆଗରୁ, ସେ ଗ୍ୟାପ୍ରେ ପୁରା ସେ ମିଶେଇ ଦେବ ସେ ତରଳ ଲୁହାଟା। ପୁରା ଲୁହା ପୁରା ତଳେ ଢାଳି ହେଇଯାଉଛନ୍ତି, ଦେଖୁଥିବେ। ପୁରା ଲୁହା ଢାଳି ହେଇକି ତଳକୁ ପୁରା ବୋହିଗଲାଣି ବାହାରକୁ, ଛିଟିକି ବାହାରିଲା। ଲୁହା ଗରମ ହେଲା ପରେ ଉପର ବାଲ୍ଟିରେ ଆଉ କିଛି କାମ ନାହିଁ, ସେ ଅଟୋମେଟିକ୍ ଥାଏ। ତା ଦେହରେ ଗୋଟେ କ'ଣ ଅଟୋମେଟିକ୍ ହୋଲ୍ ହେଇଯାଏ, ସେ ତଳକୁ ପଳାଏ। ଚେକ୍ କରୁଛନ୍ତି, ଦେଖୁଥିବେ ପୁରା କେତେ ଲୁହା ପୁରା ପାଣି ଭଳିଆ ହେଇଯାଇଥିଲା। ପାଣି ଭଳିଆ ହେଲା କି ଢଳା ହୁଏ, ଯେମିତି ଆପଣ ଫ୍ୟାକ୍ଟ୍ରିରେ ଦେଖୁଥିବେ, ଇଏ ବି ସେଇଭଳିଆ ପୁରା ଲୁହାକୁ ପାଣି ଭଳିଆ। ପାଖାପାଖି ସମୟ ଥଣ୍ଡା ହେଇଗଲାଣି। 3 ମିନିଟ୍ 4 ମିନିଟ୍ ପରେ ଥଣ୍ଡା ହେଇଯାଏ। ଥଣ୍ଡା ହେଲା ପରେ ସେ ସବୁ ବାକ୍ସ ସବୁ କଢ଼ା ହୁଏ। ବାକ୍ସ ସବୁ କଢ଼ା ହେଲା ପରେ ଏକ୍ସଟ୍ରା ଯେଉଁ ତା ଦେହରେ ଲୁହା ରହିଥାଏ, ଆପଣ ଦେଖିବେ କିଛି ସମୟ ଭିତରେ ଯେଉଁ ଲୁହା ସବୁ ଏକ୍ସଟ୍ରା ଅଛି, ତାକୁ ବି କଟା ହେଇ କଢ଼ା ହେବ। ସେଥିପାଇଁ ବି ମେସିନ୍ ଲାଗୁଛି। ସେ ମେସିନ୍ ଆସିଗଲାଣି, ସାଇଡ଼୍ରେ ରଖି ରେଡ଼ି କରିଦେଲେଣି। ଆଉ ଯେଉଁ ବାଲି ଫାଲି ଅଛି ସାଇଡ଼୍ରୁ, ତାକୁ ଝଡ଼ାଝଡ଼ି ହେଇସାରିଲା ପରେ ସେ ମେସିନ୍ ଫିଟିଂ କରାହେବ। ପାଖାପାଖି 5 ମିନିଟ୍ ପରେ ବି ଇଏ କଟିଂ ହେବ, କାରଣ ବେଶୀ ଶୀଘ୍ର କାଟିଦେଲେ ସବୁ ଲୁହା ଭିତରଟା ହାର୍ଡ଼ ହେଇନଥାଏ, ସେ ପୁଣି ନହେଲେ ବୋହିଯିବ, ଖରାପ ହେଇଯିବ ୱେଲ୍ଡିଂ, ପୁଣି ଆଉ ଥରେ ଚେଞ୍ଜ କରିବାକୁ ପଡ଼ିବ। ବର୍ତ୍ତମାନ ମେସିନ୍ ପୁରା ଫିଟ୍ ହେଇଗଲା, ରିମର ମେସିନ୍। ଏଥିରେ ପୁରା ସବୁ ଅଛି, ଯେଉଁ ଏକ୍ସଟ୍ରା ଲୁହାଟା ସେ କାଟିଦେବ ଉପର ଜାଗାଟା। ମେସିନ୍ ଭଲରେ ଫିକ୍ସ କରିଦେଲା ପରେ ଷ୍ଟାର୍ଟ ମରା ହେଇଗଲା। ମେସିନ୍ ଷ୍ଟାର୍ଟ ହେଲା ପରେ ଲିଭର ଡାଉନ୍ କରାହେଉଛି। ଲିଭର ଡାଉନ୍ ହେଲା ପରେ ଦେଖୁଛନ୍ତି ମେସିନ୍ ଧୀରେ ଧୀରେ କେମିତି କାଟୁଛି। କଟିଂ ହେଇଗଲା। ବର୍ତ୍ତମାନ ଲିଭର ପଛକୁ ଦିଆଯାଉଛି। ମେସିନ୍ ବ୍ୟାକ୍ ହେଇଗଲା। ମେସିନ୍ ସାଙ୍ଗେ ସାଙ୍ଗେ ଖୋଲା ହେଇକି ମେସିନ୍ ବାହାରକୁ ପଳେଇଲା। ମେସିନ୍ ଖୋଲିକି ବାହାରକୁ ନେଇଯାଉଛନ୍ତି। ଦେଖନ୍ତୁ କେତେ ଜୋରେ ପୁରା କ୍ୟାମେରା ପୁରା ଲାଲ ପକେଇ ଦେଉଛି। ଏତେ ଜୋରେ ହିଟ୍ ଅଛି। ଆପଣ ପାଖରେ ରହିଲେ ବହୁତ ହିଟ୍ ହେବ। ଆଉ ଏକ୍ସଟ୍ରା ଯାହା ଲୁହା ଅଛି, ଛେଣି ମାଧ୍ୟମରେ, ହାମର ମାଧ୍ୟମରେ କାଟିକି କଢ଼ା ହେଉଛି ଟିକେ ଟିକେ। ସବୁ ମେସିନ୍ ତ ପୁରା କାଟି ପାରେନି। ମେସିନ୍ ତ ସବୁ କାମ କରିବନି, ଯାହା ବି ହେଲେ ହାତ ଲାଗିବାକୁ ପଡ଼ିବ। ଆଉ ହାତରେ ଲଗେଇକି କଟା ହେଉଛି ଆଉ ବହୁତ ଜୋରେ ବାଡ଼େଇ ବାଡ଼େଇ ତାକୁ କାଟିବାକୁ ପଡ଼େ। ଏ ସାଇଡ଼୍ର ଏକ୍ସଟ୍ରା ଲୁହା କାଟି ସାରିଲା, କଟା ସରିଯିବା ଭିତରେ ବର୍ତ୍ତମାନ ଏକ୍ସଟ୍ରା ଲୁହା କାଟି ସାରିଲା ପରେ ଆଉ ଯେଉଁ ଟିକେ ରହିଥାଏ, ପୁରା ତ ଫିନିସିଂ ଆସିନଥାଏ। ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ ଷ୍ଟାର୍ଟ ହେଇଯାଇଛି। ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିକି ପୁରା ଫିକ୍ସ କରାହେବ। ଆଉ ଭାଇ ଆମର ପୁରା ଗ୍ରାଇଣ୍ଡିଙ୍ଗ ହସି ହସି କରିଦେଉଛନ୍ତି। ଟୋକଲା ଗ୍ରାଇଣ୍ଡିଙ୍ଗ ଅଲଗା ଲୋକ ବି ଅଲଗା କାମ ସବୁ ଲାଗିଛନ୍ତି, କିନ୍ତୁ ଆମର ଗ୍ରାଇଣ୍ଡିଙ୍ଗ ସେ କରୁଛନ୍ତି, ପୁରା ମଜାକରେ ହସି ହସି କରୁଛନ୍ତି। ଆଉ ଯେଉଁ ରେଲ୍ଟା ଆମର ଥିଲା, ଭିତରେ ରହିଯାଇଥିଲା, ଚେଞ୍ଜ କରିଥିଲୁ, ସେଇ ରେଲ୍ଟାକୁ ବର୍ତ୍ତମାନ ବାହାରକୁ ଦେଇଦେବା। ଭିତରେ କିଛି ଟ୍ରାକ୍ ମଧ୍ୟ କିଛି ରେଲ୍ ରହିବା କଥା ନୁହଁ, ତାକୁ ବର୍ତ୍ତମାନ ବାହାରକୁ ଦେଇଦେବା। ଆଉ ବର୍ତ୍ତମାନ ଫିଟିଂ ଅଛି ହେଇଯାଉଛି ରେଲ୍। ଯେଉଁ ଚାବି ସବୁ ଖୋଲା ବାଡ଼ା ଥିଲା, ଏଇଟା ସବୁ ଗଡ଼ା ହେଉଛି ତାର ଚାବି। ଚାବି ସବୁ ବାଡ଼ା ସରିଲା ପରେ ରେଲ୍ ପୁରା କ୍ଲିଅର୍ ହେଇଯିବ। ତାପରେ ଗାଡ଼ି ଯିବା କଣ୍ଡିସନ୍ ହେଇଯିବ ରେଲ୍। ବର୍ତ୍ତମାନ କିଛି ଲୋକ ବାହାରକୁ ଦେଉଛନ୍ତି, କିଛି ଲୋକ ଚାବି ଫିଟିଂ କରୁଛନ୍ତି, ସେପଟେ ଗ୍ରାଇଣ୍ଡିଙ୍ଗ ବି ଚାଲୁଛି। ସମସ୍ତେ ସମସ୍ତଙ୍କ କାମ ରହୁଛି ଆଉ ଟାଇମ୍ ନାହିଁ ହାତରେ। ମିଳିଥିଲା 45 ମିନିଟ୍ ବ୍ଲକ୍। 45 ମିନିଟ୍ ଭିତରେ ଏତେ ସବୁ କାମ ହେଇଗଲା। ସେ ତାପରେ